नमः ॐ विष्णुपादाय कृष्णपृष्ठाय भूतले श्रीमते भक्तिवेदान्त स्वामिना इति नामिने। नमस्ते सारस्वती देवे गौरवाणी प्रचारिणे निर्विशेष शून्यवादी पाश्चात्य देशतारिणे। जय श्री कृष्ण चैतन्य प्रभु नित्यानंद श्री अद्वैत गदाधर श्रीवासादि गौर भक्तवृंद। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। ओम नमो भगवते वासुदेवाय। ओम नमो भगवते वासुदेवाय। ओम नमो भगवते वासुदेवाय। ପଞ୍ଚୁକରେ ଅନେକ ଧର୍ମ କାର୍ଯ୍ୟ କରନ୍ତି ଯେଉଁମାନେ। ଚତୁର୍ମାସର ଯାକରେ ଯାହା ଯେଉଁ ଧର୍ମ କାର୍ଯ୍ୟ ଯିଏ କରିପାରନ୍ତି, ନ କରିପାରନ୍ତି, ସେମାନଙ୍କ ପାଇଁ କୁହାଯାଇଛି ଏଇ ପଞ୍ଚୁକ, ଏ 5 ଦିନ ଆପଣ ଯେମିତି ନିଶ୍ଚିତ ଭାବରେ ଏ ଧର୍ମ ଆଚରଣ କରିବେ। ଯଦି ଯିଏ ଏଇ ପଞ୍ଚୁକ 5 ଦିନ ପାଳନ କରନ୍ତି, ତାଙ୍କ ନିମନ୍ତେ ଏଇ ଚତୁର୍ମାସ ବ୍ରତ ପାଳନ କରିବା ସଦୃଶ। ଯେଉଁମାନେ ଏଇ ପଞ୍ଚୁକ 5 ଦିନ ପାଳନ କରନ୍ତି, ତାଙ୍କ ନିମନ୍ତେ କଣ ଏଇ 5 ଦିନ, ଏଇ ଯୋଉ 5 ଦିନର ବ୍ରତଟା ଏଇ ଚତୁର୍ମାସର ବ୍ରତ ସହିତ ସମାନ। ଯଦି କେହି ଚତୁର୍ମାସ ବ୍ରତ ଠିକ ଭାବରେ କରିପାରି ନାହାନ୍ତି, ଯଦି ସେ କାର୍ତ୍ତିକ ମାସର ଶେଷ 5 ଦିନ, ଯାହାକୁ କୁହାଯାଉଛି ଭୀଷ୍ମ ପଞ୍ଚକ, ଏଇ ବ୍ରତ ଯିଏ ପାଳନ କରନ୍ତି, ତେବେ ତାଙ୍କର ଏଇ ଚତୁର୍ମାସର ବ୍ରତ ପାଳନର ଫଳ ଲାଭ ହୁଏ। ତେଣୁ ଆପଣମାନେ ପଞ୍ଚୁକ 5 ଦିନ ପାଳନ କରିବାକୁ ଚାହୁଁଛନ୍ତି? ହରେ କୃଷ୍ଣ। ଆଜ୍ଞା ଜି, ପ୍ରଭୁଜୀ। ହରେ କୃଷ୍ଣ ପ୍ରଭୁ। ଆଚ୍ଛା। ଆଜ୍ଞା। ତାହେଲେ ଏଇ ଯୋଉ ପଞ୍ଚୁକ 5 ଦିନ, ଏଇଠି ଏଇ 5 ଦିନ ଭୀଷ୍ମଦେବ, ଶୁଣନ୍ତୁ, ଧ୍ୟାନ ପୂର୍ବକ ଶୁଣନ୍ତୁ, ଭୀଷ୍ମଦେବ ତାଙ୍କର ଜୀବନର ଶେଷ ସମୟରେ ସେ ପାଳନ କରିଥିଲେ। ପିତାମହ ଭୀଷ୍ମ ନିଜ ଜୀବନ ତ୍ୟାଗ କରିବାକୁ ଯେତେବେଳେ ସେ ପ୍ରସ୍ତୁତ ହୋଇଥିଲେ, ତେଣୁ ଏଇ 5 ଦିନ ସେ ଉପବାସ କରିଥିଲେ। ବୁଝିପାରୁଛନ୍ତି? ଏଇ ଯୋଉମାନେ କାର୍ତ୍ତିକ ବ୍ରତ ପାଳନ କରୁଛନ୍ତି, ସେମାନେ ନିଶ୍ଚିତ ଏଇ ବ୍ରତ ପାଳନ କରିବା ଉଚିତ। କାହିଁକି? ଏଇ ବ୍ରତ ପାଳନ କରିବା ଦ୍ୱାରା ସେ ଭଗବାନ ଶ୍ରୀକୃଷ୍ଣଚନ୍ଦ୍ର, ଭଗବାନ ବିଷ୍ଣୁଙ୍କୁ ସେ ପ୍ରସନ୍ନ ପ୍ରଦାନ କରିଥାନ୍ତି, ପ୍ରସନ୍ନତା ପ୍ରଦାନ କରିଥାନ୍ତି ଏବଂ ଶେଷରେ ସେ ଭଗବାନଙ୍କର ଭକ୍ତି ପ୍ରାପ୍ତ କରିଥାନ୍ତି। ଏଇ ଯୋଉ 5 ଦିନ, ଏଥିରେ ଆହୁରି କଠିନ ବ୍ରତ ଅବଲମ୍ବନ କରିବାକୁ ପଡେ। ଆପଣମାନେ ଡରିଯିବେନି। କଠିନ ବ୍ରତ ଅବଲମ୍ବନ କରିବାକୁ ପଡେ। ଯଦି ଯୋଉମାନେ ଇଚ୍ଛୁକ, ତାହେଲେ ଆମେମାନେ ଆସନ୍ତୁ ଜାଣିବା ଏ ବ୍ରତ କିପରି ପାଳନ କରିବା, କଣ କଣ ତାର ବିଧି, କଣ କଣ ତାର ନିୟମ ରହିଛି ଆଉ କିଭଳି ଭାବରେ ୟାକୁ ପାଳନ କରାଯାଏ। ପ୍ରଥମେ ଏଇ ଯୋଉ ବ୍ରତଟି ଆରମ୍ଭ କରିବା ପୂର୍ବରୁ ଭୀଷ୍ମ ଦେବଙ୍କୁ ସ୍ମରଣ କରାଯାଏ। ଭୀଷ୍ମ ଦେବଙ୍କୁ ସ୍ମରଣ କରି, ଭୀଷ୍ମ ଦେବ ହଉଛନ୍ତି, ସେ ଜଣେ ହଉଛନ୍ତି ମହାଜନ ଏବଂ ଭଗବାନଙ୍କର ଜଣେ ବିଶିଷ୍ଟ ଭକ୍ତ। ଆମେ ଯଦି କୌଣସି ଭକ୍ତଙ୍କର ମାଧ୍ୟମରେ ଆମେ ଯଦି ଭକ୍ତି ପ୍ରାପ୍ତ କରିବାକୁ ଇଚ୍ଛା କରିବା, ତାହେଲେ ଆମେ ସହଜରେ ପ୍ରାପ୍ତି କରିପାରିବା। ଆମେ ସିଧାସଳଖ ଭଗବାନଙ୍କୁ ଡାକିବା ପରିବର୍ତ୍ତେ ଯଦି ଭଗବାନଙ୍କର ଭକ୍ତଙ୍କର ଶରଣରେ ଆସି ବା ଭକ୍ତଙ୍କୁ ସ୍ମରଣ କରି, ତାଙ୍କର ଚରିତ୍ରକୁ ଶ୍ରବଣ କରି ଯଦି ଆମେ ଭକ୍ତି କରିବା, ତାହେଲେ ନିଶ୍ଚିତ ଭାବରେ ଆମର ଭକ୍ତି ସହଜ ହୋଇଥାଏ। ତେଣୁ ଏଇ ପଞ୍ଚୁକ 5 ଦିନ ବ୍ରତ ଯେଉଁମାନେ କରିବାକୁ ଇଚ୍ଛା କରୁଛନ୍ତି, ସେମାନେ ପ୍ରଥମେ ଭୀଷ୍ମ ଦେବଙ୍କର ସ୍ମରଣ କରିବେ ଏବଂ ତାପରେ ଏ ବ୍ରତ ଆରମ୍ଭ କରିବେ। ତେଣୁ ଏଇ ପ୍ରକାର କଠିନ ବ୍ରତ ଯଦି ଆପଣ କରିବେ, କରିପାରିବେ, ନିଶ୍ଚିତ ଭାବରେ ଆପଣମାନେ କଣ ଆଧ୍ୟାତ୍ମିକ ମାର୍ଗରେ ଅଗ୍ରଗତି ନିଶ୍ଚିତ କରିବେ ଏବଂ ଭଗବାନଙ୍କର ପ୍ରେମ ଭକ୍ତି ପରିଶେଷରେ ପ୍ରାପ୍ତି କରିପାରିବେ, ଯାହାକି ଆମମାନ ଜୀବନଙ୍କର ଏକମାତ୍ର ଲକ୍ଷ୍ୟ। ତେଣୁ ଏଇ ଯୋଉ ପଞ୍ଚୁକ 5 ଦିନରେ ଯଦି ଯିଏ ଯୋଉମାନେ କରନ୍ତି, ସେ କାହିଁକି କରିବେ? ଶାସ୍ତ୍ର ପ୍ରମାଣରେ ବର୍ଣ୍ଣନା ହେଇଛି, ଭଗବାନ ଶ୍ରୀକୃଷ୍ଣ ଭୀଷ୍ମ ଦେବଙ୍କ ଉପରେ ଅତ୍ୟନ୍ତ ପ୍ରସନ୍ନ ହେଇଥିଲେ ଏବଂ ସେ ଘୋଷଣା କରିଥିଲେ ଯେ ଯୋଉ ଭାଗ୍ୟବାନ ବ୍ୟକ୍ତିମାନେ ଏଇ ପ୍ରକାର ବ୍ରତ ଅବଲମ୍ବନ କରନ୍ତି, ସେ ତାଙ୍କୁ ତାଙ୍କର ଶୁଦ୍ଧ ପ୍ରେମ ଭକ୍ତି ଦେବାକୁ ସେ ରାଜି ହେଇଥିଲେ ଭଗବାନ ଶ୍ରୀକୃଷ୍ଣ। ତେଣୁ ଯେଉଁମାନେ ଏଇ ଭୀଷ୍ମ ଦେବଙ୍କର ନିମନ୍ତେ ଏଇ 5 ଦିନ ଜପ କରନ୍ତି, କୀର୍ତ୍ତନ କରନ୍ତି, କଥା ଶ୍ରବଣ କରନ୍ତି, ଉପାସନା କରନ୍ତି। ଉପାସନାରେ ଆସୁଛି ତର୍ପଣ, ଧ୍ୟାନ, ତର୍ପଣ, ନମସ୍କାର, ପ୍ରଣାମ ଆଦି ଆସୁଛି ଭୀଷ୍ମ ଦେବଙ୍କର ଅର୍ଥେ। ଆପଣମାନେ ଜାଣିଛନ୍ତି, ପିତୃପୁରୁଷଙ୍କୁ ଆପଣମାନେ ତର୍ପଣ ଦଉଛନ୍ତି, କିନ୍ତୁ ଏଇ 5 ଦିନରେ ଭୀଷ୍ମ ଦେବକୁ ତର୍ପଣ ଦିଆଯାଏ। ଦେଖନ୍ତୁ, ଭୀଷ୍ମ ଦେବ ଭଗବାନ ଘୋଷଣା କରିଛନ୍ତି, ଭୀଷ୍ମ ଦେବ ହଉଛନ୍ତି ତାଙ୍କର ଅପୁତ୍ରିକ, ତାଙ୍କୁ ଆମେମାନେ ସମସ୍ତେ ଏଇ 5 ଦିନରେ ତର୍ପଣ ଦେବା ଦରକାର। ଆଉ ଯୋଉମାନେ ଏପରି କରିବେ, ସେମାନେ ନିଶ୍ଚିତ ଭାବରେ ଭଗବାନଙ୍କର ଶୁଦ୍ଧ ଭକ୍ତି ପ୍ରାପ୍ତ କରିବେ। କିନ୍ତୁ ଏଇ 5 ଦିନର ତପସ୍ୟାଟି ବହୁତ କଷ୍ଟସାଧ୍ୟ। ସେ କଥା କୁହାଯାଇଛି ଯେ ଯୋଉମାନେ ଭକ୍ତିରେ ଦୃଢ ନୁହନ୍ତି, ସେମାନେ ଏ ବ୍ରତ ପାଳନ କରିପାରିବେ ନାହିଁ। ଏଇଟା ଗୋଟେ ପରୀକ୍ଷା। ଆପଣ କେତେ ଦୂର ଭକ୍ତିରେ ଉନ୍ନତି କରିଛନ୍ତି କି ନ କରିଛନ୍ତି, ଏଇ ପରୀକ୍ଷାରୁ ଆପଣ ବୁଝିପାରିବେ। ଯଦି ଆପଣ ପ୍ରକୃତ ଭକ୍ତିରେ ଉନ୍ନତି କରିଛନ୍ତି, ତାହେଲେ ଆପଣଙ୍କୁ ଏଇ ବ୍ରତ କଷ୍ଟ ଲାଗିବ ନାହିଁ, ନଚେତ କଷ୍ଟ ଲାଗିବ। ତେଣୁ ଏଇ ବ୍ରତ ଯୋଉମାନେ ପାଳନ କରନ୍ତି, ବୁଝିବାକୁ ହବ ଯେ କଣ ସେ ସମସ୍ତ ଉପବାସ ପାଳନ କରିସାରିଛନ୍ତି, ସମସ୍ତ ଉପବାସ ବ୍ରତ ବିଧି ପାଳନ କରିସାରିଛନ୍ତି। ଦୟାକରି ମ୍ୟୁଟରେ ରୁହନ୍ତୁ, ଦୟାକରି ମ୍ୟୁଟରେ ରୁହନ୍ତୁ। ତେଣୁ ଯୋଉମାନେ ଏଇ ବ୍ରତ ପାଳନ କରନ୍ତି, ବୁଝିବାକୁ ହେବ ଯେ ସେ ସମସ୍ତ ବ୍ରତ ବିଧି ପାଳନ କରିସାରିଛନ୍ତି। ତେଣୁ ଆପଣମାନେ ଯଦି ମନରେ ଦୃଢତା ରହିଛି ଯେ ହଁ, ଭକ୍ତିରେ ଆମେ ନିଶ୍ଚିତ ଅଗ୍ରଗତି କରିବାକୁ ଚାହୁଁଛୁ ଆଉ କିଛିଟା ଅଗ୍ରଗତି କରିଛୁ, ତାହେଲେ ଆମେ ବ୍ରତ ଦୃଢ ଭାବରେ ପାଳନ କରିବୁ। ତାହେଲେ କଣ ଏଥିରେ କୁହାଯାଇଛି ଯେ ଯୋଉମାନେ ତାର ବିଭିନ୍ନ ସ୍ତର ରହିଛି, ଏଇ କି ପ୍ରକାର କରାଯାଏ। ଦେଖନ୍ତୁ, ଆପଣ ଡରନ୍ତୁ ନାହିଁ। କାହିଁକି ଏ ବିଭିନ୍ନ ପ୍ରକାର ସ୍ତର ରହିଛି, ଯାହା ଆମ ପ୍ରତି ସକ୍ଷମ ସମ୍ଭବ, ଯାହା ଆମ ପ୍ରତି ଆମ ପକ୍ଷରେ ସମ୍ଭବ, ତାହା କେବଳ ଆମେ କରିପାରିବା। ତେଣୁ ଏଇ 5 ଦିନରେ ଆପଣ ଭୀଷ୍ମ ଦେବଙ୍କର ତର୍ପଣ ଦେବେ, ପ୍ରଣାମ କରିବେ, ତାପରେ ଜୀବନଚର୍ଯ୍ୟା ଆରମ୍ଭ କରିବେ। ଏଟା ପ୍ରଥମ। ସକାଳୁ ଉଠିଲେ ଭୀଷ୍ମ ଦେବଙ୍କୁ ଆପଣ ସ୍ମରଣ କରିବେ। ତେଣୁ ଯେମିତି ଏଇଠି ଆରମ୍ଭ ହଉଛି କେବେଠାରୁ? ଏକାଦଶୀ ତିଥିରୁ ଆରମ୍ଭ ହଉଛି ଏବଂ ପୂର୍ଣ୍ଣିମାରେ, ଯେତେବେଳେ ପୂର୍ଣ୍ଣିମାର ସନ୍ଧ୍ୟାରେ ଆପଣ ଚନ୍ଦ୍ର ଦର୍ଶନ କରିବେ, ସେତେବେଳେ ଏଇ ବ୍ରତ ଭଙ୍ଗ ହବ। ସେଠି କାର୍ତ୍ତିକ ବ୍ରତ, ଚତୁର୍ମାସ୍ୟା ବ୍ରତ ସବୁ କିଛି ଭଙ୍ଗ ହବ। ତା ପରଦିନ ସକାଳୁ ଆକାମା ପୋଇ ଆପଣ ମାନେ ଓଡିଶାରେ କରୁଛନ୍ତି, ଆଉ ତା ପରଦିନ କରିବେନି। ଯାହା କରୁଛନ୍ତି ମୁଟୁରୁ କରିବେନି। ତେଣୁ ଏକାଦଶୀ ଠାରୁ ଆରମ୍ଭ ହୁଏ। ଆପଣ ଆସନ୍ତା ଏକାଦଶୀ କେତେ, 14 ତାରିଖରେ ପଡୁଛି ନା କେତେ ପଡୁଛି ଦେଖିବେ, କ୍ୟାଲେଣ୍ଡର ଦେଖିବେ। ସେଠୁଠୁ ଆରମ୍ଭ ହଉଛି ଏକାଦଶୀରୁ, 14 ନା 15ରେ ପଡୁଛି ଦେଖିବେ। ତାପରେ ପୂର୍ଣ୍ଣିମା ପର୍ଯ୍ୟନ୍ତ। ପୂର୍ଣ୍ଣିମାରେ ଯେବେ ଚନ୍ଦ୍ର ଦର୍ଶନ ହବ, ତେବେ ଏଠି ଭଙ୍ଗ ହବ। ତାହେଲେ କିଏ ସେ ବ୍ରତ କରିପାରିବେ? ସମସ୍ତ ପୁରୁଷ ମାନଙ୍କ ପାଇଁ ଏଇଟା ହଉଛି ତ କଣ ବାଧ୍ୟତା। କିନ୍ତୁ ଯୋଉମାନେ ରୋଗୀ କିମ୍ବା ମହିଳା, ତାହେଲେ ସେମାନଙ୍କ ପାଇଁ ରହିଛି ସେମାନଙ୍କ ସକ୍ଷମ ଅନୁସାରେ। ଆଉ ସାଧାରଣତଃ ମହିଳାମାନଙ୍କୁ ଯଦି କୌଣସି ବ୍ରାହ୍ମଣ ପରାମର୍ଶ ଦିଅନ୍ତି, ତାହେଲେ ସେ ଏ ପ୍ରକାର ବ୍ରତ ପାଳନ କରିପାରନ୍ତି। ଆଉ ଯଦି କୁଆଡେ ଶାସ୍ତ୍ରରେ କୁହାଯାଇଛି, ଯଦି କେହି ବିଧବା ବ୍ୟକ୍ତି ଏଇ ବ୍ରତ ପାଳନ କରନ୍ତି, ପଞ୍ଚୁକ କରନ୍ତି, ତେବେ ସେ ତାଙ୍କର ମୁକ୍ତି ହେବା ନିଶ୍ଚିତ ଏବଂ ତାପରେ ସେ ପରମ ସୁଖ ଲାଭ କରିପାରିବେ। ଦେଖନ୍ତୁ, ଏଇଟା ସମସ୍ତେ, କିନ୍ତୁ ଏଇଟା କେବେ ହେଲେ ଭୁଲ ଧରି ଭାବିବେନି। ଲୋକମାନେ କହୁଛନ୍ତି ଏଇଟା ତ ହଉଛନ୍ତି ବିଧବା ବ୍ରତ। ପୁରୀ ଯିବେ ଆପଣ ଦେଖିବେ, ପୁରୀରେ ଯିବେ ପଞ୍ଚୁକ କରିବା ବାଲା ସମସ୍ତେ ହବିଷର୍ଣ୍ଣ ନେଇ ସମସ୍ତେ ପଞ୍ଚୁକ କରନ୍ତି। କିନ୍ତୁ ଆମ ଓଡିଶାରେ କଣ ଲୋକମାନେ ଏଇଟା ବିଧବା ମାନେ କରନ୍ତି ନା, ପୁରୁଷ ମାନଙ୍କ ପାଇଁ ଏଇଟା ହଉଛି ବାଧ୍ୟତା। କିନ୍ତୁ ସ୍ତ୍ରୀ ଲୋକମାନେ କଣ ଘରେ କାମ ରହିଛି, ଅନେକ ପ୍ରକାର ଅସୁବିଧା ରହିଛି, ତାହେଲେ ତା ଅନୁସାରେ ଯଦି ଆପଣ ସକ୍ଷମ, ତାହେଲେ ଆପଣ କରିପାରିବେ। ତାପରେ ଏଇଠି ପଦ୍ମ ପୁରାଣରେ ବର୍ଣ୍ଣନା ହେଇଛି, ପଦ୍ମ ପୁରାଣ ଉତ୍ତରାଖଣ୍ଡରେ ବର୍ଣ୍ଣନା ହେଇଛି। ସୁତ ଗୋସ୍ୱାମୀ କହୁଛନ୍ତି, କଣ କହୁଛନ୍ତି? ଏଇ ଯୋଉ ପଞ୍ଚୁକ 5 ଦିନର ବ୍ରତ, ଇଏ ମୁକ୍ତି ପ୍ରଦାନକାରୀ, କିନ୍ତୁ ଦେବତା ମାନଙ୍କୁ ଅଗୋଚର। ଦେବତା ମାନେ ମଧ୍ୟ ଜାଣନ୍ତି ନାହିଁ ଏ ପ୍ରକାର। ଆଉ ତା ସହିତ ଘୋର ପାପରୁ ମଧ୍ୟ ମୁକ୍ତି ମିଳେ। ଘୋର ପାପଟି କଣ? ଦେଖନ୍ତୁ, ଘୋର ପାପ ହଉଛି ତ ବ୍ରହ୍ମ ହତ୍ୟା ଏବଂ ତା ସହିତ ଅନ୍ୟାନ୍ୟ ଯୋଉ ରକ୍ତ ସମ୍ପର୍କରେ ଯୋଉମାନେ ସହବାସ କରନ୍ତି, ମାତା, ଭଉଣୀ, ଏମାନଙ୍କ ସହିତ ଯୋଉମାନେ ସହବାସ କରନ୍ତି, ସେମାନଙ୍କ ଯୋଉ ଘୋର ପାପ। ହଁ, ତା ବୋଲି ଜଣେ ଜାଣି ଶୁଣିକି ପାପ କରିବା ଉଚିତ ନୁହେଁ। ସୂତ ଗୋସ୍ୱାମୀ କହୁଛନ୍ତି, ମୁଁ ସତ୍ୟ କରି କହୁଛି, ବାରମ୍ବାର ସତ୍ୟ କରି କହୁଛି ଯେ ଏହାକୁ, ଏଇ ଯୋଉ ତଥ୍ୟ ଆପଣମାନେ ଗୁପ୍ତ ରଖିବେ ଏବଂ ନିରନ୍ତର ଭାବରେ ୟାକୁ ଗୁପ୍ତ ରଖିବେ ଏବଂ ୟା ପ୍ରତି ସଜାଗ ରହିବେ, ଗୁପ୍ତ ରଖିବା ପାଇଁ ସଜାଗ ରହିବେ। ଯଦି ଯିଏ ଏଇ ବ୍ରତ ପାଳନ କରନ୍ତି, ସେମାନେ ନିଶ୍ଚିତ ଭାବରେ ତାଙ୍କର ସିଏ ମୁକ୍ତି ପ୍ରାପ୍ତ କରନ୍ତି। କିନ୍ତୁ ଆରମ୍ଭ ହୁଏ କେମିତି? ପ୍ରତ୍ୟେକ ଦିନ ପ୍ରାତଃ ସ୍ନାନ, ବ୍ରହ୍ମ ମୁହୂର୍ତ୍ତରୁ ସୂର୍ଯ୍ୟୋଦୟ ପୂର୍ବରୁ ସ୍ନାନ ଏବଂ ଦୀପଦାନ, ତର୍ପଣ ଆଦି ଯୋଉମାନେ କରନ୍ତି, ମାନେ କଣ, ପାପରୁ ପାପ, ବ୍ରହ୍ମ ହତ୍ୟା ପାପରୁ ମଧ୍ୟ ତାଙ୍କର ଉଦ୍ଧାର ହେଇଥାଏ। ଆମର ଆଚାର୍ଯ୍ୟ ମାନେ ସମସ୍ତେ ଏଇ ବ୍ରତ ପାଳନ କରୁଥିଲେ। କୋଉଠି ପାଳନ କରାଯାଏ? କୁହାଯାଇଛି ମଥୁରା ମଣ୍ଡଳରେ, ଦ୍ୱାରକାରେ। କିନ୍ତୁ ଆମର ପୂର୍ବ ଆଚାର୍ଯ୍ୟ ମାନେ ଯେମିତି ଶ୍ରୀଲ ପ୍ରଭୁପାଦ, ତାଙ୍କର ଗୁରୁ ମହାରାଜ ଶ୍ରୀଲ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁର ପ୍ରଭୁପାଦ, ସେ ମଧ୍ୟ ଏଇ ବ୍ରତ ଆମର ଜଗନ୍ନାଥ ପୁରୀରେ ତଥା ନବଦ୍ୱୀପରେ ମଧ୍ୟ ସେ ପାଳନ କରିଥିଲେ। ତେଣୁ ଏଇ ବ୍ରତ ପାଳନ କରିବାକୁ ହେଲେ ଆପଣମାନଙ୍କୁ ତାର କଠିନତା ଅଛି ଆଉ ତାକୁ ଟିକେ ସହଜ କରାଯାଇଛି। ତିନିଟା ଲେଭେଲ ଅଛି, ତିନିଟା ସ୍ତର ରହିଛି। ଉପବାସର ତିନିଟା ସ୍ତର କଥା ବର୍ଣ୍ଣନା ହେଇଛି। ଆପଣମାନେ କୋଉ ସ୍ତରର ନେବେ, ଧ୍ୟାନ ପୂର୍ବକ ଶ୍ରବଣ କରନ୍ତୁ। ଆଉ କୋଉ ସ୍ତରର ଆପଣ ବ୍ରତ କରିପାରିବେ, ସେଇଟା ଆପଣମାନେ ଚୁଜ୍ କରିବେ ନିଜର କ୍ଷମତା ନେଇ, ନିଜର ସକ୍ଷମତା ନେଇ। ତେ କୁହାଯାଇଛି ଯେ ପ୍ରଥମ ଦିନ, ଯୋଉଟା ମୁଁ ପ୍ରଥମେ କଠିନ କଥା କହୁଛି, ପ୍ରଥମ ଦିନ ଯୋଉ ଏକାଦଶୀ ଠାରୁ ଆରମ୍ଭ ହଉଛି, ସେଥିରେ ସେଦିନ ଆପଣ କେବଳ ଗାଈ ଗୋବର ଖାଇକି ରହିବେ। ଗାଈ ଗୋବର ଖାଇକି ରହିବେ ପ୍ରଥମ ଦିନ। ଅଧେ ମାତାଜୀ ବର୍ତ୍ତମାନ ଛାଡ଼ିଦେବେ କି ପ୍ରଭୁଜୀ ମାନେ ଛାଡ଼ିଦେବେ, କହିଲେ ଏସବୁ କରିହେବନି। ଦ୍ୱିତୀୟ ଦିନ କଣ ଖାଇ ରହିବେ? ଗୋମୂତ୍ର ପାନ କରି ରହିବେ। ତୃତୀୟ ଦିନ କେବଳ କ୍ଷୀର ବା ଦୁଗ୍ଧ ପାନ କରି ରହିବେ। ଚତୁର୍ଥ ଦିନ ଦଧି, ଆଉ ପଞ୍ଚମ ଦିନ ଏଇ ପାଞ୍ଚଟା ଜିନିଷକୁ ମିଶେଇ, କଣ କଣ? ଗୋବର, ଗୋମୂତ୍ର, କ୍ଷୀର, ଦଧି, ଏଟାକୁ ମିଶେଇ ଇଏ ହବ ପଞ୍ଚଗାବ୍ୟ। ଆଉ ଘିଅ, ଆକୁ ମିଶେଇ ଇଏ ହବ ପଞ୍ଚଗାବ୍ୟ। ବୁଝିପାରିଲେ? ଏଇ 5 ଦିନ ଆପଣମାନେ ରହିପାରିବେ? ଏଇଭଳି କରି ରହିପାରିବେ? ହରେ କୃଷ୍ଣ। ନାଇଁ ପ୍ରଭୁ। ତେଣୁ ଇଏ ହଉଛି ଅସମ୍ଭବ। ଯୋଉମାନେ ଏଇଟା ନ କରିପାରିବେ, ସେମାନଙ୍କ ପାଇଁ କଣ ରହିଛି ବ୍ୟବସ୍ଥା? ତେଣୁ ଏଇ ସ୍ତରଟି ହଉଛି ବହୁତ କଠିନ ସ୍ତର। ଆଉ ଯୋଉମାନେ ଭକ୍ତିରେ ଦୃଢ, କେବଳ ସେମାନେ କରିପାରିବେ। ଆମମାନେ ଭକ୍ତିରେ ଦୃଢ ନୁହନ୍ତି, ତେଣୁ ଆମେ କରିପାରିବାନି। ଯଦି ଆପଣ କାର୍ତ୍ତିକ ମାସ ଚତୁର୍ମାସରେ ଅନ୍ନ ଗ୍ରହଣ କରିଛନ୍ତି, କାର୍ତ୍ତିକ ମାସ ଯଦି ଅନ୍ନ ପାଇଛନ୍ତି, ତାହେଲେ ଏଇ 5 ଦିନ ଆପଣ କଣ କରିବେ? କଣ କରିବେ? ଫଳ ଆହାର କରି ରହିବେ। ଫଳ ଆହାର ମାନେ କଣ? ଅନୁକଳ୍ପ। ଏ 5 ଦିନ ଫଳ ଆହାର କରି ରହିବେ। ଏ ଫଳ ଆହାରରେ କଣ ମାନେ ଆପଣ ରହିଛି, ଯେମିତି କଦଳୀ, ଅଙ୍ଗୁର, ସେଉ, ଯାହା ପ୍ରକାର ଯେତେ ପ୍ରକାର ଫଳ ରହିଛି, ସବୁ ଫଳ ନେଇପାରିବେ। କିନ୍ତୁ ମନେ ରଖନ୍ତୁ, ଏଇ ଯୋଉ ଡାଳିମ୍ବ, କାକୁଡି ବା ପିଜୁଳି, ଯୋଉଥିରେ ମଞ୍ଜି ଅଛି ଅଧିକା, ତାକୁ ନେଇପାରିବେନି। ବୁଝିପାରୁଛନ୍ତି? ଯଦି ଆପଣମାନେ ଫଳ, ସରି, ଶସ୍ୟ ବା ଅନ୍ନ ଗ୍ରହଣ କରିଛନ୍ତି ଏଇ କାର୍ତ୍ତିକ ମାସରେ, ତାହେଲେ ଏଇ 5 ଦିନ ଆପଣ କଣ କରିବେ? ଫଳ ଗ୍ରହଣ କରି ରହିବେ। ବୁଝିପାରୁଛନ୍ତି? ଯଦି ଆପଣମାନେ ଯଦି କି ଯଦି ରହିଛନ୍ତି ଫଳ ଆହାର, ତାହେଲେ ସେ କ୍ଷୀର, ଦୁଗ୍ଧ ଜାତୀୟ ପଦାର୍ଥ ନେଇ ରହିପାରିବେ। କିନ୍ତୁ ଯଦି ଏଇଟା କୁହାଯାଇଛି, ଯୋଉମାନେ ଫଳାହାର କରି ରହିବେ, ତାଙ୍କ ପାଇଁ ଏ ଦୁଗ୍ଧଜାତ ପଦାର୍ଥ ଯଥା କ୍ଷୀର, ଦହି ବା ପନିର, ଏସବୁ ଜିନିଷ ତାକୁ ତାଠାରୁ ଦୂରେଇ ରହିବା ଭଲ। କାହିଁକି? ସେଗୁଡ଼ିକର ଅଧିକ ପ୍ରକାର ଇଏ ରହିଛି, ଯୋଉଟାକି ଆପଣ ହଜମ କରିବା ଶକ୍ତି ରହିବନି ଏବଂ ରାଜସିକ ଗୁଣ ମଧ୍ୟ ରହିଛି। କିନ୍ତୁ ତାଠାରୁ ଦୂରରେ ରହିବା ଉଚିତ। କେବଳ ଫଳ ଆହାର କରି ରହିବେ ଏବଂ ତା ସହିତ ମୂଳ ନେଇପାରିବେ। ମୂଳ କିମ୍ବା ଆପଣ ସିଝେଇକି ନେଇପାରିବେ, ଯେମିତି ଆଳୁ ସିଝା, କଞ୍ଚା କଦଳୀ ବା କନ୍ଦମୂଳ, ଏଗୁଡ଼ା ନେଇପାରିବେ। ଆପଣ ଟେଷ୍ଟ, ପାଟିକି ଟେଷ୍ଟ ନଗଲେ ଲୁଣ ନେଇପାରିବେ। କିନ୍ତୁ ଆପଣ ଲଙ୍କା ମରିଚ ଠାରୁ ଆରମ୍ଭ କରିକି ଏସବୁ ଜିନିଷ ନେଇପାରିବେ। ହଁ, ଗୋଲମରିଚ ନେଇପାରିବେ, ବୁଝିପାରୁଛନ୍ତି? ଆଉ ଡ୍ରାଇ ଫ୍ରୁଟ୍ସ ଯୋଉ ଅଛି, ଶୁଖିଲା ଫଳ, ଯେମିତି କାଜୁ, କିସମିସ, ଏ ବାଦାମ, ବିଭିନ୍ନ ପ୍ରକାର ଅଖରୋଟ ଏଥିର ରହିଛି, ଏଗୁଡାକ ଆପଣ ନେଇପାରିବେ। ଏ ଖଜୁରୀ, ତାକୁ ନେଇପାରିବେ, ବୁଝିପାରୁଛନ୍ତି? ତେଣୁ ଯିଏ ପ୍ରଥମଟି, ପ୍ରଥମ ସ୍ତର ଗୋବର, ଗୋମୂତ୍ର, ଦୁଗ୍ଧ, ଦହି, ପଞ୍ଚଗବ୍ୟରେ ଯିଏ ନ ରହିପାରିବେ ଆଉ ଯିଏ କାର୍ତ୍ତିକ ମାସରେ ଅନ୍ନ ଖାଇଛନ୍ତି, ତାହେଲେ ସେମାନେ ଇଏ ଫଳ ଆହାର କରି ରହିପାରିବେ 5 ଦିନ, ବୁଝିପାରିଲେ? ଆଚ୍ଛା, ଯଦି କହିବେ ଯେ ନାଇଁ, ମୋର ମୁଁ ଫଳ ଖାଇଲେ ମୋର ଗ୍ୟାସ୍ ହଉଛି କି ମୋର କଣ ଅସୁବିଧା ହଉଛି, ତାହେଲେ ତାଙ୍କ ପାଇଁ କଣ ହେଇଛି? ତୃତୀୟ ସ୍ତର ହେଲା ହବିଷ ଅନ୍ନ। ଏ ହବିଷ ଅନ୍ନ ହଉଛି ସ୍ପେଶିଆଲ। ସେଥିରେ ତେଲ ପଡିବନି। ସେଥିରେ ଆମର ହବିଷ ଅନ୍ନରେ ବିଭିନ୍ନ ପ୍ରକାର, ମାନେ ଲୋକମାନେ ମୁଗ ପକଉଛନ୍ତି, କିନ୍ତୁ ହରିଭକ୍ତି ବିଳାସରେ ଏହା ବର୍ଣ୍ଣନା ହେଇଛି ଯେ କିଭଳି ଭାବରେ ହବିଷ ଅନ୍ନ କରାଯାଏ। ଚାଉଳ କିମ୍ବା ଗହମ, କଞ୍ଚା କଦଳୀ, ଅମୃତଭଣ୍ଡା, ଏଇ ପ୍ରକାର କଣଟା, ଆଉ ଗୋଟେ ହଉଛି ଯୋଉ ତାକୁ କହୁଛନ୍ତି କଣଟା, ସାବୁଦାନା ଯୋଉ ତିଆରି ହଉଛି, ତାକୁ କଣ କହୁଛନ୍ତି ଓଡିଆରେ ମୁଁ ମନେ ନାହିଁ, ଇଂଲିଶରେ ଟାପିଓକା କହୁଛନ୍ତି। ସାବୁଦାନା ଯୋଉ ଶାଗୁଦାନା ଆସୁଛି, ସେ ଯୋଉଥିରୁ ତିଆରି ହଉଛି, ତାକୁ ନେଇପାରିବେ। ପାଳୁଅ ନେଇପାରିବେ। ଏଇ ପ୍ରକାର। କିନ୍ତୁ କୌଣସି ପ୍ରକାର ଡାଲି, ତେଲ କିମ୍ବା ରାଶି, ଏ ପିତା ଶାଗ, ମୂଳା, ଜିରା, ସୋରିଷ, ତେନ୍ତୁଳି, ଏସବୁ ଜିନିଷ ବ୍ୟବହାର କରିବେନି। ତ ଯଦି ଏଇଭଳିଆ ସିଝେଇ ତାକୁ ଖାଇପାରିବେ, ଯଦି ଆପଣଙ୍କର ଶରୀର ଅସୁସ୍ଥ ରହୁଛି, ଏ ହବିଷାନ୍ନ ନେଇକି ରହିପାରିବେ। ଏଇ ପ୍ରକାର ତିନିଟି ସ୍ତର ରହିଛି। ଆପଣମାନେ ପ୍ରଥମ ସ୍ତରଟା ବହୁତ କଠିନ, ଦ୍ୱିତୀୟ ସ୍ତର ତ ସରଳ ଏବଂ ତୃତୀୟ ସ୍ତର ହବିଷାନ୍ନ। ଆଉ ହବିଷାନ୍ନ କଥା କୁହାଯାଇଛି ଦିନକୁ ବକ୍ତେ ଖାଇବା ପାଇଁ। କିନ୍ତୁ ସେଇଟା ମଧ୍ୟ ବେଳେ ବେଳେ ଅସମ୍ଭବ ହୁଏ। କିନ୍ତୁ ଯଦି ଫଳମୂଳ ଖାଇ ରହିପାରିବେ, ଠିକ ଅଛି, ତା ପାଇଁ ସେମିତି କିଛି ବାରଣ ନାହିଁ। ଆଚାର୍ଯ୍ୟ ମାନେ କହନ୍ତି, ଗୁରୁମାନେ କହନ୍ତି, ଠିକ ଅଛି, ଫଳ ଆପଣ ନେଇପାରିବେ, ଅନେକ ଥର ନେଇପାରିବେ, ଯୋଉଠି ଆପଣଙ୍କୁ ସୁହାଉଛି। ଯେମିତି ଏକାଦଶୀ ଯେମିତି, ସେଇଭଳିଆ ଆପଣମାନେ ଏକାଦଶୀ ଯୋଉମାନେ କରୁଛନ୍ତି, ସେମାନେ ଜାଣିଛନ୍ତି। ଯେଇ ପ୍ରକାର ଏକାଦଶୀ କରୁଛନ୍ତି, ସେଇ ପ୍ରକାର 5 ଦିନ ଏକାଦଶୀଟା ହେଲା। ଦ୍ୱାଦଶୀ ଦିନ ପାରଣ ନ କରିକି ଏଇଟା ଯାହା ଚାଲିଯିବ, ପୂର୍ଣ୍ଣିମା ଦିନ ଚନ୍ଦ୍ର ଦର୍ଶନ ପରେ ଆପଣ ପାରଣ କରିବେ। କଣ ବ୍ରତ ଭଙ୍ଗ କରିବେ? କଣ ଏଇ ବ୍ରତ କେମିତି ଭଙ୍ଗ କରିବେ, ଆପଣଙ୍କର ମୋ ଅଡିଓ ପଠାଯିବ ପରବର୍ତ୍ତୀ ସମୟରେ, ଆପଣ ସେଇଥିରେ ପାଇଯିବେ। ବ୍ରତଟାର ତାର ଭାଙ୍ଗିବାର ନିୟମ ରହିଛି, କଣ କଣ କହିବେ, କଣ ମନ୍ତ୍ର ପଢିବେ, ଏଇ ବ୍ରତ କେମିତି ଭାଙ୍ଗିବେ, କାର୍ତ୍ତିକ ବ୍ରତ କେମିତି ଭାଙ୍ଗିବେ, ସମାପନ କେମିତି ହବ, ହଁ, ଦାନ ଦକ୍ଷିଣା ଦେଇ ତାପରେ କେମିତି ତାକୁ ବ୍ରତ ସମାପନ କରିବେ, ତା ବିଷୟରେ ଅଡିଓଟି ରହିଛି, ମୁଁ ଆପଣମାନଙ୍କୁ ପଠେଇଦେବି। ଆଚ୍ଛା, ତାହେଲେ ଏଇ ଯୋଉ 5 ଦିନ, ଏ 5 ଦିନରେ ସ୍ପେଶାଲ ପୂଜା କରାହଉଛି। ସ୍ପେଶାଲ ପୂଜା କଣ? ପ୍ରଥମେ ତ ହେଲା ଆପଣ ସକାଳୁ ଉଠୁ ଉଠୁ ଭୀଷ୍ମ ଦେବକୁ ସ୍ମରଣ କରିବେ, ପ୍ରଣାମ କରିବେ, ତର୍ପଣ, ତାଙ୍କୁ ତର୍ପଣ ଦେବେ, ଅର୍ଘ୍ୟ ଦାନ କରିବେ, ପ୍ରଣାମ କରିବେ। ତାପରେ ଆପଣ ଭଗବାନଙ୍କର ଦୀପଦାନ କରିବେ। ଯୋଉମାନେ କାର୍ତ୍ତିକରେ ଯେମିତି ଦୀପଦାନ କରୁଛନ୍ତି, ପ୍ରାତଃ ସ୍ନାନ ଏବଂ ଦୀପଦାନ ଏବଂ ତା ଭିତରେ ଏଇ ସବୁ ଅର୍ଘ୍ୟ ତର୍ପଣ, ଏସବୁ ଜିନିଷ କରିବାକୁ ପଡିବ। ଆଚ୍ଛା, ତାପରେ ଭଗବାନଙ୍କୁ ସ୍ପେଶାଲ ପୂଜା ରହିଛି ଏ 5 ଦିନରେ। ଭଗବାନ ବିଷ୍ଣୁ, ଜଗନ୍ନାଥ କିମ୍ବା କୃଷ୍ଣଙ୍କୁ ଆପଣ ଏଇ ମାନେ ଅର୍ପଣ କରିପାରିବେ। କଣ ଅର୍ପଣ କରିବେ? ଭଗବାନ ପ୍ରଥମ ଦିନ, ଏକାଦଶୀ ଦିନ ଭଗବାନଙ୍କ ଚରଣରେ ପଦ୍ମ ଫୁଲ ଅର୍ପଣ କରିବେ। ମନେ ରଖନ୍ତୁ, ଭଗବାନଙ୍କ ଚରଣରେ ପଦ୍ମ ଫୁଲ ଅର୍ପଣ କରିବେ ଏବଂ ଦ୍ୱିତୀୟ ଦିନ ବେଲପତ୍ର ଭଗବାନଙ୍କ ଜଙ୍ଘରେ ଅର୍ପଣ କରିବେ। ଭଗବାନ ସ୍ମରଣ କରିବେ ମନେ ମନେ, ଭଗବାନଙ୍କ ଜଙ୍ଘରେ ବେଲପତ୍ର ଅର୍ପଣ କରିବେ। ଆଉ ଭଗବାନଙ୍କର ନାଭିରେ ତୃତୀୟ ଦିନ ଗନ୍ଧ ଅର୍ପଣ କରିବେ। ଗନ୍ଧ, ଚନ୍ଦନ ଇତ୍ୟାଦି ଯୋଉ ଗନ୍ଧ ରହିଛି ପଦାର୍ଥ, ତାକୁ ଅର୍ପଣ କରିବେ, ସୁଗନ୍ଧିତ ପଦାର୍ଥ ଅର୍ପଣ। ଏବଂ ଚତୁର୍ଥ ଦିନରେ ଗୋଟେ ରହିଛି ଜବ ଫୁଲ, ଭଗବାନଙ୍କ କାନ୍ଧରେ ଅର୍ପଣ କରାଯାଏ। ଏବଂ ପଞ୍ଚମ ଦିନରେ ଭଗବାନଙ୍କ ଶିରରେ, ମସ୍ତକରେ ମାଳତୀ ଫୁଲ ଅର୍ପଣ କରାଯାଏ। ଏହି ପ୍ରକାର 5 ଦିନରେ ପାଞ୍ଚ ପ୍ରକାର ବିଶେଷ ପୂଜାର କଥା ବର୍ଣ୍ଣନା ହେଇଛି ଶାସ୍ତ୍ରରେ। ଯଦି କରିବେ, ତାହେଲେ ଭଗବାନ ଅତ୍ୟଧିକ, ଅତ୍ୟନ୍ତ ପ୍ରସନ୍ନ ହୁଅନ୍ତି ଭକ୍ତଙ୍କ ଉପରେ ଏବଂ ତାଙ୍କର ପ୍ରେମ ଭକ୍ତି ପ୍ରଦାନ କରନ୍ତି। ଆଉ ଯଦି ଆପଣ ସେଟା କହିବେ, ନାଇଁ, ଆମ ପାଖରେ ତ ଏଠି ନାହିଁ, ଜବ ଫୁଲ କୋଉଠୁ ପାଇବୁ, ପଦ୍ମ ଫୁଲ କୋଉଠୁ ପାଇବୁ, ହଁ, ବେଲପତ୍ର ତ ଗାଁରେ ମିଳୁଛି, ତାହେଲେ ଯଦି ସେଟା ନ ପାଇପାରିବେ, କୁହାଯାଇଛି ମନସା ସମର୍ପୟାମି। ଦେଖନ୍ତୁ କେତେ ସୁନ୍ଦର କଥା, ମାନେ ଆଚାର୍ଯ୍ୟ ମାନେ ଯୋଉ କହିଛନ୍ତି, ଗୁରୁମାନେ କହିଛନ୍ତି, ମନରେ ସମର୍ପଣ କରିବେ। ଆପଣ ମାତାଜୀଙ୍କ ଭକ୍ତି ବିଷୟରେ ଶୁଣିଥିବେ ଯେ ମନରେ ମନେ ଜଣେ ଫୁଲ ଅର୍ପଣ କରିଥିଲେ, କିଭଳି ଭାବରେ ମାତା କାଳୀ ମାତା ପ୍ରସନ୍ନ ହେଇଥିଲେ ବା ଦୁର୍ଗା ମାତା ପ୍ରସନ୍ନ ହେଇଥିଲେ। ସେମିତି ଯେ ମନେ ମନେ ଯଦି ଆପଣ ଭଗବାନଙ୍କୁ ଅର୍ପଣ କରିବେ, ତାହେଲେ ମଧ୍ୟ ଚଳିବ। ମନସା ସମର୍ପୟାମି, କିନ୍ତୁ ଆପଣ ମନେ ରଖି କରିବେ। ବୁଝିପାରୁଛନ୍ତି? ଏ ପ୍ରକାର ପୂଜା ଅର୍ଚ୍ଚନା କରିବାର ବିଧି ରହିଛି ଏବଂ ସବୁଦିନ ଗଙ୍ଗା ସ୍ନାନ କରିବେ। ଆପଣ କହିବେ, ଆମ ଘର ପାଖରେ ତ ଗଙ୍ଗା ନାହିଁ, ତାହେଲେ କେମିତି ସ୍ନାନ କରିବେ? ଗୁରୁ ମହାରାଜ କୁହନ୍ତି, ଯଦି ଆପଣ ମାନେ କେବଳ ଗଙ୍ଗାଙ୍କୁ ସ୍ମରଣ କରିବେ, ଗଙ୍ଗେ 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 ହର ହର ଗଙ୍ଗେ, ଏଇଭଳିଆ ସ୍ମରଣ କରି ଯଦି ଆପଣ ପାଣି ଢାଳିବେ, ତାହେଲେ ଗଙ୍ଗା ସ୍ନାନ ହେଲା। ମନେ ରଖନ୍ତୁ, ସ୍ନାନ କରିବାର ଉପାୟ, ପ୍ରଥମେ ଆଗ କଣ କରିବେ? ଏ ମନ୍ତ୍ରରେ, ଯଦି ମନ୍ତ୍ର ଜାଣିଛନ୍ତି ଗୋଟେ, ମାନେ ଗଙ୍ଗା ଜଳକୁ ମନ୍ତ୍ର କରିବେନି। ଯଦି ଆପଣ ସାଦା ପାଣି, ଯେକୌଣସି ଅଲଗା ପାଣି ନେଉଛନ୍ତି, ସେ ପାଣିକୁ ଓଁ ଅପବିତ୍ର ପବିତ୍ର ବା ସର୍ବସଗତ, ଏସବୁ ଅଛି, ମନ୍ତ୍ର ରହିଛି। ଗଙ୍ଗେଶ୍ଚ ଯମୁନାଶ୍ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳେସ୍ମିନ୍ ସନ୍ନିଧଂ କୁରୁ କରିବେ। ଏମିତି ହାତ କରି ଓମ୍ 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 8 ଥର ଏମିତି ଜପ କରିବେ। ଜପ କଲା ପରେ ଆପଣ ସେଇଠି ଗଙ୍ଗା ଜଳ ହେଇଗଲା। ଏବେ ତାପରେ ଗଙ୍ଗେ ଗଙ୍ଗାକୁ ସ୍ମରଣ କରି ଗଙ୍ଗେ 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 ବା ହର ହର ଗଙ୍ଗେ, ଏଭଳି ସ୍ମରଣ କରି ଜଳ ଢାଳିବେ। ପ୍ରଥମେ କଣ? ପ୍ରଥମେ ଡାହାଣ ପଟେ, ତାପରେ ବାମ ପଟେ, ତାପରେ ମୁଣ୍ଡ ଉପରେ ଯଦି ଢାଳିବେ, ଜାଣିବେ ଯେ ଆପଣ ଗଙ୍ଗା ସ୍ନାନ ହେଲା। ଏ ଗଙ୍ଗା ସ୍ନାନ ପରେ ମୁଁ ମନ୍ତ୍ର ଆପଣଙ୍କୁ ପୋଷ୍ଟ କରିଦେବି। ହଁ, ଏ ତର୍ପଣ ମନ୍ତ୍ର ରହିଛି। ପ୍ରଥମେ ତର୍ପଣ ଦେବେ। ଆପଣମାନେ ଜାଣିଛନ୍ତି, ସକାଳୁ ସକାଳୁ ନଦୀ ପୋଖରୀ ମାନଙ୍କରେ ସବୁ ଲୋକମାନେ ତର୍ପଣ ଦିଅନ୍ତି। ସେ ତର୍ପଣ କେମିତି ଦେବେ? ବିଷ୍ଣୁ ଭୀଷ୍ମ ଦେବକୁ ପ୍ରଥମେ ସ୍ମରଣ କରିବେ ଏବଂ ମନ୍ତ୍ର ରହିଛି। ମନ୍ତ୍ର ମୁଁ ଧୀରେ ଧୀରେ କହୁଛି, ଆପଣ ଯଦି ମନେ ରଖିପାରିବେ ମନେ ରଖିବେ, ନାଇଁ ତ ମୁଁ ପଛରେ ପୋଷ୍ଟ କରିଦେବି। ଓಂ ବୟାଘ୍ରପଦ୍ୟ ଗୋତ୍ରାୟ ସଂକୃତି ପ୍ରବରାୟ ଚ ଅପୁତ୍ରାୟ ଦଦାମି ତତ୍ ସଲିଳಂ ଭୀଷ୍ମ ବରମନେ କରିକି ଆପଣ ତର୍ପଣ ଦେବେ। ହେଲା, ତାପରେ ଅର୍ଘ୍ୟ ପ୍ରଦାନ କରିବେ। ବସୁନାମ ଅବତାରାୟ ଶାନ୍ତନୋ ଆତ୍ମଜାୟ ଚ ଅର୍ଘ୍ୟಂ ଦଦାମି ଭୀଷ୍ମାୟ ଆଜନ୍ମ ବ୍ରହ୍ମଚାରିଣେ। ତାର ଅର୍ଘ୍ୟ ପ୍ରଦାନ କରିବେ। ତାପରେ ପ୍ରଣାମ କରିବେ। ଓಂ ଭୀଷ୍ମଃ ଶାନ୍ତନମ ବୈରଃ ସତ୍ୟବାଦୀ ଜିତେନ୍ଦ୍ରିୟଃ ଅବିରାଦଭିରେ ଅବାପ୍ନୋତୁ ପୁତ୍ର ପୌତ୍ରಂ ରଚିତಂ କ୍ରିୟାମ। ଏ ପ୍ରକାର ମନ୍ତ୍ର ପଢି ଆପଣ ପ୍ରଣାମ କରିବେ। ତେଣୁ ଯଦି ଏ ପ୍ରକାର ବ୍ରତ ଆପଣ କରିବେ ଏ ପଞ୍ଚୁକ 5 ଦିନ, ତାହେଲେ ସମସ୍ତ ଚତୁର୍ମାସର ଫଳ ଆପଣ ପାଇପାରିବେ। ଚତୁର୍ମାସ ଯୋଉ ଆପଣ ଯୋଉମାନେ କରିନାହାନ୍ତି, ସେମାନେ ମଧ୍ୟ ଚତୁର୍ମାସର ବ୍ରତର ଯୋଉ ଫଳ, ସେ ଫଳ ପ୍ରାପ୍ତି କରିପାରିବେ। ତେଣୁ ଏଇ ପ୍ରକାର କରି ସନ୍ଧ୍ୟା ସମୟରେ ଚନ୍ଦ୍ରୋଦୟ ହେଲା ପରେ, ତାପରେ କୋଉ ଦିନ, ପୂର୍ଣ୍ଣିମା ଦିନ ଚନ୍ଦ୍ର ଦର୍ଶନ କରିସାରିଲା ପରେ, ଯୋଉ ଯୋଉ ଜିନିଷ ଛାଡିଥିଲେ, ଯୋଉ ଜିନିଷ ପୋଟଳ, ବିରି, ଯାହା ଯାହା ଛାଡିଥିଲେ, ସେ ସବୁ ନେଇ ଆପଣ ବିଭିନ୍ନ ପ୍ରକାର ବ୍ୟଞ୍ଜନ କରିବେ। ବ୍ରାହ୍ମଣ ବୈଷ୍ଣବ ଡାକି ତାକୁ ଆପଣ ଭୋଜନ କରାଇବେ। କିଛି ଦାନ ଦକ୍ଷିଣା ଦେଇପାରିବେ। ଯଦି ଦାନ ଦକ୍ଷିଣା ପାଇଁ କେହି ଉପଯୁକ୍ତ ବ୍ରାହ୍ମଣ ନାହାନ୍ତି, ଆମେ ଗଲାକାଲି ଦାନ କଥା କହିଥିଲେ, ତାହେଲେ ଆପଣ କଣ କରିବେ? ଏ ଗୀତା ଜୟନ୍ତୀ ଆସୁଛି, ଗୀତା ଦାନ ସବୁଠାରୁ ବଡ ଦାନ। ସେଥିପାଇଁ ଆପଣ କିଛି ସଂକଳ୍ପ କରି ରଖିଦେବେ, ଏଇଟା ବି କରିପାରିବେ। ଯଦି କେହି ବୈଷ୍ଣବ ଆପଣ ପାଖରେ ଅଛନ୍ତି, ତାଙ୍କୁ ଡାକି ତାଙ୍କୁ ଭୋଜନ କରିପାରିବେ। ଏଇ ପ୍ରକାର କରିସାରିଲା ପରେ ବାକି ତା ପରଦିନ ତ ସକାଳୁ ରହିଛି ଯେ କଣ ଏଇଟା କଣ କଣ ସେଇଦିନ ହଉଛି ବୋଧେ, ପୂର୍ଣ୍ଣିମା ଦିନ ନା ହଉଛି ନା କଣ, ପୂର୍ଣ୍ଣିମା ଦିନ ଆପଣ ଆକାମା ଆପୋଇ ସେଥି କହନି, ମାସକ ଧର୍ମ ମୋର, ପାନ ଗୁଆ ତକ ତୋର, ମାସକ ଧର୍ମ ମୋର। ଆମର ସବୁ କହୁନାହାନ୍ତି ଓଡିଆରେ, ଆକାମା ଆବେଇ ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସିକ ଧର୍ମ ମୋର। ଯୋଉ ମାସିକ ଧର୍ମଟା ଆମର ଏଇ ପଞ୍ଚୁକ 5 ଦିନ କଲେ ସବୁ ପ୍ରକାର ଫଳ ପ୍ରାପ୍ତ ହୁଏ। ଏବଂ ତାପରେ ପ୍ରସାଦ ସେବନ କରି, ସମୟ ଅଧିକା ହେଇଗଲାଣି, ଆମେ ଏଇଠି ରଖିବା। ଏବଂ ପ୍ରସାଦ ସେବନ ପରେ, ଏ ସରି, ପ୍ରସାଦ ସେବନ ପୂର୍ବରୁ ଆପଣ କଣ ମନ୍ତ୍ର ଉଚ୍ଚାରଣ କରିବେ, ମୁଁ ପରବର୍ତ୍ତୀ ସମୟରେ ଆପଣମାନଙ୍କୁ କହିବି। ଠିକ ଅଛି? ନାଇଁ ତ ଅଡିଓ ପଠେଇଦେବି। ସମସ୍ତେ ବୁଝିପାରିଲେ?